ହେଇଛି। ମମି ଏଠି ପଖାଳ ବାଡ଼ି ଦେଇଛି, ମୁଁ ଖାଉଥିଲି, ବାବୁ ଖାଉଥିଲି, ମମି ଖାଇଛୁ, ସମସ୍ତେ ଏଠି ଖାଉଥିଲେ। ଆମେ ନିଜେ ରୋଷେଇ ତ ସାଙ୍ଗମାନେ, ତ ମୋ ମମି ଏଠି ମାଛ ଧୋଉଛି ଦେଖନ୍ତୁ। ବାପା ଯାଇଥିଲେ ବଜାରରୁ ଆଣିଥିଲେ ମାଛ। ଏଟା କି ମାଛ ଲୋ? ବାଲ ମାଛ। ଆଜି ଆମର ବାଲ ମାଛ ତରକାରୀ ହବ। ତ ମମି ଏଠି ମାଛ ଛଡେଇବାରେ ଲାଗିଗଲାଣି, ମାନେ ଧୋଇବାରେ। ଆଉ ଇଏ ଆସି ଦେଖ, ଝୁମୁରି ଆସି ଝୁମୁରି ଦେଖୁଛି ମାଛ କେମିତି ଧୁଆ ଯାଉଛି, ଦେଖୁଛି। ଇଆଡେ ସିଆଡେ କଣ ନଉଛି? ମମି ଏଠି ମାଛ ଭାଜି ସାରିଲାଣି। ଆମେ ସେଥିରୁ ଖଣ୍ଡେ ଆଣିଛୁ ମାଛ ଭଜା। ଭାଗ୍ୟ ହେଇଛି। ଆଉ ଝୁମୁରି କହୁଛି ମୁଁ ଖାଇବି, ଆମେ ଯାହା ଖାଇବୁ ସିଏ ସେଇଆ ଖାଇବ। ତ ସେ ଖଣ୍ଡେ ନେଇ ପଳେଇଲା ସେଇଟା। ଝୁମୁରି ଟିକେ ଦେଖନି ଖରାରେ ବସିକି କେମିତି ହଉଛି। ଝୁମୁରି ଟିକେ ଦେଖନି ପାଗଳ ହେଇଗଲାଣି ନା କଣ? ତମ ଦିଦି ଖାଇକି ଜଲ୍ଦି ଶୋଇ ପଇଲା। ମୁଁ ଖାଇକି ଏବେ ଉଠିନି, ମମି ଏବେ ଖାଉଛି। ଆମ ଝୁମୁରି ଖାଇସାରିଲାଣି। ଆମେ ଜଲ୍ଦି ଖାଇ ଦେଇଛୁ, ଆଜି କାହିଁକି ବନ୍ୟା ତଳ ଆସିବ ବୋଲି ଦେଇଥିଲା। ମୁଁ ପାଠ କରିକି ଆସିକି ମୁଁ ନଟୁ ଖେଳୁଛି। ମୁଁ ଏଇଠି ଅଛି, ଟୁଙ୍ଗୁରି ବି ଏଇଠି ଅଛି। ମୁଁ ସାଇକେଲ ଚଲେଇବି, ଇଏ ବୁଲିବ। ମୁଁ ସାଇକେଲ ଚଲେଇବି ବୋଲି ତାକୁ ନେଇଛି, ଅଧା ଡେଇଁକି ପଳେଇ ଆଇଲା। ତା ଘରକୁ ଯିବା। ସିଧା ଘରକୁ ପଳେଇ ଆଉଛି। ସିଧା ଘରୁ ପଳେଇ ଆସିକି ଘର ଭିତରେ ଢିଆ ମାରି ପଶି ଯାଉଛି। କଣ ହେଇଛି କଣ? କଣ ପାଇଁ ଏମିତି ହଉଛୁ? କହିଲେ କଥା କଣ ପାଇଁ? ଆସୁନ, ତୋ କଥା ଶୁଣିବି କି ନ ଶୁଣିବି ଆସୁନ। ଘରେ ରାଗ ଚିଡ଼େଇବୁନି। ଘର ପାଇ ଭାବୁଛୁ ବଞ୍ଚିଯିବୁ ବୋଧେ। ଏଠି ଆସିଛି, ଟୁଙ୍ଗୁରି ସେଠି ଆସିଛି, ମମି ଏଠି ଶୋଇଛି, ବାବୁ ତଳେ ଅଛି। ମୋ ସହିତ ଝୁମୁରି ବି ଖାଉଛି। ଦୁଇ ପହରରେ ଆଜି ଆମର ମାଛ ହେଇଥିଲା, ରାତି ବେଳକୁ ଚିକେନ। ସେଠି ଝୁମୁରି ବି ଖାଉଛି। ମୁଁ ଖାଇଲି, ଝୁମୁରି ଖାଇଲା। ତାର ଖାଇବା ଷ୍ଟାଇଲ ଦେଖ। ଏଇ ତ ଖା।